ଆଜିକା ଟାଇମ୍ରେ ପ୍ୟାରେଣ୍ଟସ୍ ମାନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ତ୍ରୁଟି ରହୁଛି, ଯେଉଁଟାକି ପିଲାମାନଙ୍କ ଉପରେ ବହୁତ ପ୍ରଭାବ ପକାଉଛି। ଆପଣ କେବେ କ'ଣ ତ୍ରୁଟି ରହୁଛି କି ଆଜିର ଯେଉଁ ନୂତନ ଯୁବପିଢ଼ି ଆସୁଛନ୍ତି, ସେ ଧର୍ମ ବିଷୟରେ ଜାଣିନାହାନ୍ତି। ଧର୍ମ କ'ଣ, ମାନେ ଧର୍ମ, ଆମ ରିଲିଜିଅନ୍ସ ଉପରେ ତାଙ୍କର ଜ୍ଞାନ ହିଁ କିଛି ନାହିଁ। ଆପଣ କେବେ କ'ଣ ଜ୍ଞାନ? ଜ୍ଞାନ ଏଥିପାଇଁ, ଆଉ ଜ୍ଞାନ ନାହିଁ କ'ଣ ପାଇଁ ନା, ଜ୍ଞାନ ନାହିଁ ଏଥିପାଇଁ କି ବାପା ମା ଯେକୌଣସି ଅଫିସ ବା ଯେଉଁଥିରେ ବି ଚାକିରି କଲେ ନା କରନ୍ତୁ ନା କାହିଁକି, ସେମାନେ ଅଫିସ ବାହାରିକି ଗଲେ, ପିଲାକୁ ମୋବାଇଲ ଫୋନ୍ ଦେଇଦେଲେ। ପିଲା ବସିକି ମୋବାଇଲ ଫୋନରେ ଗେମ୍ ଖେଳିଲା। କିନ୍ତୁ ଗେମ୍ ଖେଳିବା ଫଳରେ ଗେମ୍ ଖେଳିଲା, ପାଠ ପଢ଼ିଲା, ସିଏ କାହିଁ ଧର୍ମ ବିଷୟ ଜାଣିବ? ଆଉ ସନ୍ଧ୍ୟାବେଳେ ଯେତେବେଳେ ବାପା ମାଆଙ୍କର କର୍ତ୍ତବ୍ୟ ଏଇଟା ରହିବା ଉଚିତ, ଯଦି ସନ୍ଧ୍ୟାବେଳେ ସେ ଆସିବେ ଘରକୁ, ଆସିକିରି ପିଲାଙ୍କ ପାଖରେ 5 ମିନିଟ୍ ହଉ, ଅଧଘଣ୍ଟା ହଉ, 15 ମିନିଟ୍ ହଉ, ସିଏ ଧର୍ମ ବିଷୟରେ ପିଲାଙ୍କ ସହିତ ଆଲୋଚନା କରନ୍ତୁ, ଯାହାକି ପିଲାର ଜାଣିବାର ଇଚ୍ଛା ଶକ୍ତି ବଢ଼େ ଏବଂ ପିଲା ଗୋଟେ ଜିଜ୍ଞାସୁ ହୁଏ। କାହିଁକି ନା ପିଲା ଗୋଟେ ଧର୍ମ ବିଷୟରେ, ଆମର ଗୋଟେ ହିନ୍ଦୁ ଧର୍ମ ଗୋଟେ ମହାନ ଧର୍ମ, ଆମ ଧର୍ମ ବିଷୟରେ ଜାଣିବା ପାଇଁ ତାର ଗୋଟେ ଇଚ୍ଛା ଶକ୍ତି ହୁଏ। ରାମ, ଶ୍ରୀ ରାମଚନ୍ଦ୍ର କିଏ, ତ୍ରେତୟା ଯୁଗ କ'ଣ, ଦ୍ୱାପର ଯୁଗ କ'ଣ, କଳି ଯୁଗ କ'ଣ, ଏସବୁ ଗୋଟେ ପିଲା ମୁଣ୍ଡରେ ଆଉ ରହୁନି। କାରଣ ସେ ତ 24 ଘଣ୍ଟା ମାନେ ଭଲ, ମୋ ପୁଅ ଭଲ ପାଠ ପଢ଼ୁଛି, ମୋ ପୁଅ ଟିକେ ଗେମ୍ ଖେଳିଦେଉ। କିନ୍ତୁ ମୋ ପୁଅ ଭଲ ପାଠ ପଢ଼ୁଛି, କିନ୍ତୁ ମୋ ପୁଅକୁ 10 ମିନିଟ୍ କି 15 ମିନିଟ୍ କିନ୍ତୁ ଏଇ ଜ୍ଞାନ ଦେବି, ଆଧ୍ୟାତ୍ମିକ ଜ୍ଞାନ ଦେବି, ସେ ଆଧ୍ୟାତ୍ମିକ ଚିନ୍ତାଧାରାରେ ଆସିବ। ଏ ଜିନିଷଟା ଆଜିକା ପ୍ୟାରେଣ୍ଟସ୍ ମାନଙ୍କ ମୁଣ୍ଡରେ ପଶୁନି ବା ଯେଉଁଥିପାଇଁ ଆଜି ଯୁବପିଢ଼ି ଧର୍ମ ବିଷୟରେ ଜାଣିପାରୁନାହାନ୍ତି ବା ଆଧ୍ୟାତ୍ମିକ ଲାଇନ୍ ଜାଣିପାରୁନାହାନ୍ତି। ବାସ୍, ଏତିକି ମୁଁ କହିବା ପାଇଁ ପ୍ୟାରେଣ୍ଟସ୍ ମାନଙ୍କୁ ଅନୁରୋଧ କରୁଛି, ସେମାନେ ତାଙ୍କ ଯୁବପିଢ଼ିମାନଙ୍କୁ ବା ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ସେମାନଙ୍କୁ ଧର୍ମ ବିଷୟରେ ଆଲୋଚନା କରନ୍ତୁ, ଯାଇକି ତାଙ୍କ ଆଧ୍ୟାତ୍ମିକ ବାରଟା ବଢ଼ିବ। ଜୟ ଶ୍ରୀରାମ।